ଶ୍ରୀକୃଷ୍ଣ କହୁଛନ୍ତି ମାତା ଯଶୋଦାକୁ, ମା ମୋ ବାହାଘରରେ ସମସ୍ତଙ୍କୁ ମୋ ସାଥିରେ ନେଇକି ଯିବି। ତୁ ବି ଯିବୁ, ନନ୍ଦ ବାବା ଯିବେ, ରୋହିଣୀ ମା ମଧ୍ୟ ଯିବ। ସବୁ ସଖାକୁ ନେଇକି ଯିବି, ସବୁ ଗୋକୁଳବାସୀକୁ ନେଇକି ଯିବି, କିନ୍ତୁ ବଡ଼ ଭାଇ ବଳରାମକୁ ସାଙ୍ଗରେ ନେଇକି ଯିବିନି। ମାତା କହିଲେ, ସେ ତୋର ବଡ଼ ଭାଇ, କାହିଁକି ନେବୁନି ସାଥିରେ? କୃଷ୍ଣ କହିଲେ, ମା ବଡ଼ ଭାଇ ବହୁତ ଗୋରା ଆଉ ମୁଁ କଳା। ବାହାଘର ଚାଲିଥିଲା ବେଳେ ବୋହୂ ଯଦି ମନା କରି ଦେବ, କଳା ପିଲାକୁ ବାହା ହେବିନି, ଗୋରା ପିଲାକୁ ବାହା ହେବି, ମୋର ତ ବାହାଘର ନ ସରୁଣୁ ଭାଙ୍ଗିଯିବ। ଜୟ ଶ୍ରୀକୃଷ୍ଣ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।